खोलिबिनी मु कबाट खोलिबिनी रो देखुची केमिति खोलिबुनी चार भाई कुआड़े गयो चार तू ऊपर हो तू जानियो भी देखो ये लो बात से शीघ्र हो गया ठीक चार दिन लगे तो ऊपर में इसके इसमें ढोला कुआड़े आज से आज तार दिन को मोर दिन अबे अबे छोट लोग खड़ा छो अबे तू जानि छु ए समाज रे मोर स्वतंत्र सम्मान अछि आ स्वतंत्र स्थान अछि तो बापा मते 20 लाख जगह रे 5 लाख खड़ी मार देछि ए छोड़ तते घरे रहइबा कोले छोड़ तते घरे रहइबा कोले मते गोटे हुंडा सेठी कार दरकार आ जे जाय कार न देजु से जाय तू घरे बादर कर चल निकल अबे भलरे बाहर बोले गोड़ा धक्का दे कि भलरे बाहर कर नारी माने स्टैंड अप सर्वज्ञाता एंड स्टाइलिश भगवान श्री कृष्ण ए धरा पृष्ठरे नारी मानक प्रति अन्याय अत्याचार दिन को दिन बढ़िबारे लगी प्रति जुगरे नारी पुरुष मान द्वारा अवहेलित और निर्यातित हो किंतु एवं मोर बेला देख एवं समय चक्र तो बुझ किंतु ओलटा चलो कैसे झियो घर लोक आसबार समय है घर सब बाकी पड़ी शीघ्र शीघ्र हाथ चलाओ तमे पति ना कोई जाना लागुच मते झियो घर लोक आसी गलेनी मुह कण देखु जाओ कपट खोलो नमस्कार नमस्कार आसंतु आसंतु आपणकर ही अपेक्षा थिला
ହଁ ଯେ ହେଲେ ଆମର ଗୋଟେ ଗୁଣବାନ ପୁଅ ଦରକାର। ଛାଡ଼ କଥା ଜମିଦାନି ଖାଇ ପିଇକି ପଳେଇବା ଆଉ କଣ ଯେ? ହଉ ଆପଣଙ୍କର ପୁଅ କୁଆଡେ ଦେଖାଯାଉନି ତ? ସେ ଆପଣମାନଙ୍କ ପାଇଁ ଜଳଖିଆ ତିଆରି କରିବାକୁ ଯାଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ନେଇ ଆସୁଛି। ବାପା ଲାଗୁଛି ଚାରେ ମିଠା ଟିକେ ଅଧିକ ହେଇଯାଇଛି ବାପା। ତୋ ଦ୍ୱାରା କିଛି ହେବନି ରେ ବୁଢ଼ା ମା, ବୁଝିଲୁ? ଚାଲ ଏବେ। ଥ୍ୟାଙ୍କ ୟୁ। ହଁ ହଁ ମୋ ଝିଅଙ୍କୁ କିଛି ସମୟ ଏକା ଛାଡ଼ିଦେବା। ସେମାନେ ପରସ୍ପରକୁ ଜାଣିନେବେ। କିଛି କଥାବାର୍ତ୍ତା ହୁଅନ୍ତୁ। ହଁ ହଁ ନିଶ୍ଚୟ ଆସନ୍ତୁ ମୋ ସାଙ୍ଗେ। ବାପା ତୁ ଏକା ବାପା? ନା ବାପା ନା, ମତେ ଛାଡି ଯାଅନି ବାପା। ଆରେ ବାବା ଏବେ ତ କମ ସେ କମ ବାପର ଟିକେ ଲୁଙ୍ଗି ଛାଡ଼ି ଦେ। ଆସ ମୋ ପାଖରେ ବସ। ବେଗକୁ ତଳେ ରଖିଦିଅ। ହାଇ ଆଇ ଏମ୍ ଡଲି। ହ୍ୱାଟ୍ସ ୟୋର ନେମ୍? ଆରେ ତମର ନାଁ କଣ? ଗେହ୍ଲାରେ ମତେ ପପି ବୋଲି ଡାକନ୍ତି। ଆଚ୍ଛା ତମେ ସିଗାରେଟ ପିଅ କି? ବାପାଙ୍କର ଖାଲି କହୁଛି, ମୁଁ ସେସବୁ କେବେ ହାତ ବି ଲଗେଇନି। ଆଚ୍ଛା ଛାଡ଼, ମ୍ୟାନେଜ କରି ପକେଇବା। ହେଲେ ସଟରଡେକୁ ତମେ ଫ୍ରି ଅଛ କି? ଶନିବାର ଦିନ ଶନିଦେବଙ୍କ ପୂଜା ପରେ ମୁଁ ଫ୍ରି ଅଛି। ହଉ ତାହେଲେ ସଟରଡେରେ ନା ପବ୍ ଯିବା। ବାହାଘର ପୂର୍ବରୁ ନା ନା, ଏସବୁ କରିବା ପାଇଁ ବାପା ମତେ ଜମାରୁ ଛାଡିବେନି। ଆରେ ଚିଲ୍ ମାର, ମଜାକ କରୁଥିଲି। ଆଉ ତମମାନଙ୍କର କଥା ସରିଲା? ହଁ ହଁ ସରିଲା। बढ़िया वीडियो ପୋଷାକ ଯୋଡ଼ି ବହୁତ ଭଲ ଜମିବ। ଆଉ ପୁଅ କାହାର? ହଉ ହେଲା ଯେ ସେ ଯୋଉ ଦବା କଥାଟା। ଆଚ୍ଛା ପପି ଗଲୁ ତମ ଘର ଦେଖି ଆଣିବୁ। ହଉ ଠିକ ଅଛି। ଆଚ୍ଛା କଣ କହୁଥିଲେ କୁହନ୍ତୁ ତ? ଭଗବାନଙ୍କ କୃପାରୁ ଆମ ପାଖରେ ଗାଡି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସମ୍ମାନ ଅଛି, କିନ୍ତୁ ଆମକୁ ଗୋଟେ ଗୁଣବାନ ପୁଅ ଦରକାର। ଆପଣ ଆପଣଙ୍କ ପୁଅକୁ 2 ଯୋଡ଼ା କଛା ଆଉ ଗୋଟେ ବେନିୟନ ଦେଇ ବିଦା କରିଦେବେ। ଏ କଣ କହୁଛ? ମୁଁ ଯୋଉଟା କହୁଥିଲି ସେଟା କହୁନ। ହଁ ମୁଁ କଣ କହୁଥିଲି କି ତୁମେ ଚୁପ ରହ, ମୁଁ କହୁଛି। ଆମକୁ ବେଶୀ କିଛି ଦରକାର ନାହିଁ। ନଗଦ 25 ଲକ୍ଷ ଟଙ୍କା ଆଉ ଗୋଟେ ଥଣ୍ଡା ସଟିକା। ବାସ୍ ଏତିକି। ଆମେ ବି ଖୁସ୍ ଆଉ ଆପଣ ବି। 25 ଲକ୍ଷ ଟଙ୍କା, ଏଟା କଣ ଟିକେ ଅଧିକ ହେଇଗଲାନି? ଅଧିକ ଅଧିକ କଣ ମ? ଅଧିକ କଣ? ମୋ ଝିଅ ସୁନା ମୁଣ୍ଡାଟେ, ପୁରା ସୁନା ମୁଣ୍ଡା। ଗୋଟିଏରେ ଗୋଟିଏ ବା ଗୋଟିଏ। ତା ପଛରେ ପୁଅମାନଙ୍କର ଲାଇନ ଲାଗିଛି। ଆମ ଝିଅକୁ ଆପଣଙ୍କ ପୁଅ ଟିକେ ପସନ୍ଦ ହେଇଗଲା ତ, ସେଥିପାଇଁ ଆମେ ଟିକେ କମ୍ପ୍ରମାଇଜ କରିଦଉଛୁ। ଏବେ ବାହାଘର ହବ ତ 5 ଷ୍ଟାର ହୋଟେଲରେ ନେବ। 5 ଷ୍ଟାର ହୋଟେଲରେ। କାହିଁକି ନା ଆମ ଲୋକ ଟିକେ ହାଇ ଫାଇ ତ। 25 ଲକ୍ଷ ଟଙ୍କା ଟିକେ ଅଧିକ ହେଇଯାଉନି? ଅଧିକ କଣ ମ?
କିଛି ନହେଲେ ଆମେ ଆମ ଜମି ବିକିଦେବା ଆଉ କଣ ହଉ ଯାହା ତମର ଇଚ୍ଛା। କଣ ହେଲା ମୋଦି ବାହାଘର ପକ୍କା ତ? ହଁ ନିଶ୍ଚୟ